କ'ଣ କହିବେ? ମୋର ବଡ଼ ଭାଇ, ମୁଁ ଯେହେତୁ ମୋ ମାମୁଁ ପାଖରେ ପାଳି ଯାଇଥିଲି, ମୋର ଛଟାବଟା ଚେଞ୍ଜ ହେଇଛି, କିନ୍ତୁ ମୋର ସେ ନିଜ ବଡ଼ ଭାଇ ତାଙ୍କରି ପରକମଳରେ ଆମେ ସବୁ ମଣିଷ କହିଲା ଭଳିଆ ଆଖିରୁ ସମସ୍ତର ଲୁହ ଆସେ। କ'ଣ କରିବି, ମୋ ବଡ଼ ଭାଇ ତାଙ୍କ ସାରା ଜୀବନ ପରିଶ୍ରମ କରି ତାଙ୍କର ବ୍ୟକ୍ତିତ୍ୱରେ ତାଙ୍କର ବ୍ୟକ୍ତିତ୍ୱ ଆଦର୍ଶରେ ଆମେ ମଣିଷ ଆମ ପରିବାର ବି ସବୁଥିରେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ନିଜ ପରିଶ୍ରମରେ ସମସ୍ତଙ୍କୁ ଏକତ୍ରିତ କରି ଉଚ୍ଚକୋଟିର ଦିଗ୍ଦର୍ଶନରେ ସିଏ ଆମକୁ ମଣିଷ କରିଛନ୍ତି। ତେଣୁ ତାଙ୍କର ଏ ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକରେ ଆମେ ସମସ୍ତେ ସମସ୍ତ ପରିବାରର ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଥାଉ। ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ତାଙ୍କର ଥିବା ସଙ୍ଗେ ସଙ୍ଗେ ଆମେ ସମସ୍ତ ପରିବାର ଲୋକ ତାଙ୍କର ଯେତେବେଳେ ଆମେ ସବୁ ଉତ୍ତରାଧିକାରୀ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ସେ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ତାଙ୍କୁ ତାଙ୍କ ଆତ୍ମା ଶାନ୍ତି ପାଉ, ଶାନ୍ତିରେ ରହୁ, ଏତିକି ଆମର କାମନା। କେମିତି କ'ଣ ଥିଲା ଉଚ୍ଚ ଚିନ୍ତାଧାରାର ମଣିଷ ଥିଲେ ଆଉ ସମସ୍ତଙ୍କୁ ଯେତେବେଳେ ବି ନିଜର ନାତି ନାତୀମାନେ ଆସନ୍ତି ଝିଅମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ସ୍ନେହ ପ୍ରଦାନ କରୁଥିଲେ ଆଉ ସେ ଜଣେ ବହୁତ ଭଲ ମଣିଷ ଆଉ କର୍ତ୍ତବ୍ୟ ପରାୟଣ ଆଜି ସେ ନାହାନ୍ତି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ କେତେ ମନେ ପଡ଼ୁଛି ଆଉ କାଲି ଭଳିଆ ଲାଗୁଛି ଯେ ଗୋଟେ ବର୍ଷ କେମିତି ବିତିଗଲାଣି ଆମକୁ ଜଣାପଡ଼ୁନି କିନ୍ତୁ ଲାଗୁଛି ଆମ ଆଖପାଖରେ ଅଛନ୍ତି ଆଉ ଦେଖୁଛନ୍ତି ସମସ୍ତ ପିଲାମାନଙ୍କୁ ତାଙ୍କ ନିଶ୍ଚୟ ତାଙ୍କ ଅମର ଆତ୍ମାର ସଦୃତି।